ଓଃ, କଣ ଲୋ ମା, କି ଖରା! ସେ ମିଟିଂରେ ବସି ମାମା, ଆସିଲ? ମିଟିଂ ଠିକ ଠାକ ହେଲାଟି? ଓହୋ, କି ଖରା ଲୋ! ଟିକେ ରୁହ, ମୁଁ ପାଣି ଆଣେ, ବହୁତ ଖରା ହଉଛି। ତୁ ବସେ, ପାଣି ଆଣି ସେ ଦବ। ବୋଉ, ପାଣି ଆଣି ଦେଲୁ। ଆଜ୍ଞା ମା, ଯାଉଛି ଯାଉଛି। ମା ଆସିଗଲା, ନିଅ ପାଣି। ପିଇ ଦିଅନ୍ତୁ, ଖାଇବା ବାଢ଼ି ଦଉଛି। ହଁ, ଯା ଭାତ ବାଢ଼େ। ମାମା, ଆଜି ଭାଉଜ ବଢ଼ିଆ ଖାଇବା ରାନ୍ଧିଛନ୍ତି। ମୁଁ ଆଜି ବହୁତ ଖାଇଛି। ତମେ ଖାଇଲେ ଜାଣିବ, ପୁରା ଆଙ୍ଗୁଠି ଚାଟିବ, ଏତେ ସୁନ୍ଦର। ଆଜି କ୍ଲାସ୍ 1 ରୋଷେଇ ଆଜି, ପୁରା ମସ୍ତ ଲାଗୁଥିଲା ଖାଇବାଟା ଆଜି। ହଁ ମା, ଖାଇଦିଅ। ଖାଉଛି। ଠିଆ ହେଇଛୁ କଣ? ଆଉ ଟିକେ ଆଣେ। ଆଜ୍ଞା ମା, ଯାଉଛି। କେମିତି ରାନ୍ଧୁଛନ୍ତି, ଭଲ ଲାଗୁଛି ନା? ହଁ, ସେମିତି କରିଛି ଆଉ କଣ। ଭଲ ନା ବହୁତ ଭଲ ହେଇଛି, କୁହ ଆଗେ। ତୁ ଏତେ ଭାଷଣ ମାରନା ମତେ, ହେଲା। ମାମା, ଭାଉଜ ରାନ୍ଧିଛନ୍ତି, ଟିକେ ଭଲ କହିଥିଲେ କଣ ଅସୁବିଧା ହେଇଥାନ୍ତା? ସେଇ ଲୋକ ତ ଇଣ୍ଟରେଷ୍ଟ ହେଇଥାନ୍ତା ନା ଟିକେ ଆଉ ଟିକେ ଭଲ ରାନ୍ଧିବାକୁ। ଜଣେ ତ ଭଲ କରିଛି, ଭଲ କହିଲେ କଣ ଅସୁବିଧା ହେଇଯିବ ଆମର? ଏମିତି ମାନେ କଥାବାର୍ତ୍ତା ମତେ ଜମା ଭଲ ଲାଗେନି। ତୁ ମୋଠୁ ଜନ୍ମ ହେଇଛୁ ନା ମୁଁ ତୋଠୁ ଜନ୍ମ ହେଇଛି? ତୁ ମତେ ଆଉ ଏତେ ଜ୍ଞାନ ଦେଖାନା କି ତାକୁ ଏତେ ମୁଣ୍ଡ ଉପରେ ବସାନା। ରାନ୍ଧିଲା ତ ରାନ୍ଧିଲା, ଭଲ ହେଇଥିଲା, ଏମିତି ହେଇଥିଲା, ସେମିତି ହେଇଥିଲା, ଏତେ କଣ କହୁଛୁ? ଭାଉଜ, ତମେ ଯାଅ, ତମେ ଯାଅ। ନାଇଁ ନାଇଁ ସୁନି, ତମେ ଯାଅ, ସବୁ ସରିଯାଇଛି। ତମେ ନାଇଁ, ତମେ ଯାଅ ଆଗେ। ମୁଁ କହିଲି ତମକୁ ମୋର, ତମେ ସେଠି ବସ। ରାଣ କାଇଁ ପକଉଥିଲ? ଯାଉଛି। ବାহ, ମୋ ଝିଅକୁ କାମରେ ଲଗେଇଦେଲୁ, ତୋତେ ଖରାପ ଲାଗୁନି? ଏଠି ମହାରାଣୀ ଭଳିଆ ବସିଛୁ। କଣ ଏଠି ଆସି କାମ କରିବା ତ ଦରକାର ଥିଲା, ସେ କରୁଥିଲା ଟି। ତୁ କଣ ଆସି ବାସନ ମାଜୁଛୁ? ତମେ ଚୁପ୍ ରୁହ। ଭାଉଜ ମତେ କହିନାହାନ୍ତି କିଛି କାମ କରିବାକୁ, ମୁଁ ଓଲଟି ନିଜେ ଆଣିକି କାମ କରୁଛି। ତମେ ସେ ଘରକୁ ଚାଲ, ତମ ସାଙ୍ଗେ ମୋର କଥା ଅଛି। ମାମା, ଥଣ୍ଡା କର। ଆଉ ଭାଉଜ ମତେ କହିନଥିଲେ କାମ କରିବାକୁ, ହେଲା? ତମରି ପ୍ରକୃତି ପାଇଁ ମତେ କାମ କରିବାକୁ ଏଥର ବାଧ୍ୟ ହେବି ଘରେ। କାହିଁକିନା ତମେ ସବୁବେଳେ, ଭାଉଜ ଏତେ ଭଲ ରାନ୍ଧିଲେ, ଏତେ ଘର କାମ କଲେ ବି ତମେ ସବୁବେଳେ ଗେଜ୍ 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 ଦିନ ଯାକ ହଉଛ, ସବୁବେଳେ ତାନା ମାରୁଛ। ତୋ ମା ବାପା ତତେ କିଛି ଶିଖେଇନି। ତୁ ଆସୁଛୁ ଏଠି କିଛି କରିପାରୁନୁ ଠିକରେ। ଏଇଟା କଲୁ, ଏମିତି କଲୁ, ସେମିତି କଲୁ, ଲୁଣ ପକେଇନୁ, ଏଇଟା ଅଲଣା ହେଇଛି, ସେଇଟା ଲୁଣିଆ ହେଇଛି। ତୁ ଏମିତି ଘର ପୋଛି ପାରୁନୁ, ସେମିତି ଘର ପୋଛି ପାରୁନୁ। ଯେତେ ଭଲ ରୋଷେଇ କଲେ ବି କେବେ ବି ତମେ କହୁନ ଭଲ ହେଇଛି ବୋଲି, ହେଲା? ମୁଁ ତମ ଜିନିଷ ଦେଖିଲି, ମତେ ଭଲ ଲାଗିଲାନି। ଆଉ ଯଦି ମୁଁ କାଲି ସକାଳେ ବାହା ହେବି, ଯଦି ମୋ ଶାଶୁ ମତେ ଏମିତି ତାନା ମାରିଲା, ମୁଁ ସହିପାରିବି? ସେ ଯଦି ମତେ କହିଲା, ତୋ ମା ତ ତତେ କିଛି ଶିଖେଇନି, ତାହେଲେ ମୁଁ କଣ କରିବି? ମୁଁ ତ କିଛି କାମ ଶିଖିନି। ସେଥିପାଇଁ ମୁଁ ନିଜେ ହିଁ ଏବେ କାମ ଶିଖିବାକୁ ବାଧ୍ୟ ହେଲି। ମୁଁ କହିଲି ନା, ଭାଉଜଙ୍କୁ କହିଲି ତମେ ବସ, ମୁଁ ବାସନ ଫାସନ ଧୋଉଛି ଆଉ ମୁଁ ବି ଏଥର ରୋଷେଇବାସ କରିବି। କାଲିଠୁ ମୁଁ ସବୁ ରୋଷେଇ ଶିଖିବି, କାହିଁକିନା ମୁଁ କାହା କଥା ସହିପାରିବିନି। ତମେ ଯେମିତି କହୁଛ ଭାଉଜଙ୍କୁ, ହଁ, ଭାଉଜ ଏତେ କରି ଯଦି ତମେ ଟିକେ ବି ହସୁନ କି କିଛି ବି କହୁନ ବି ଭଲ କରିଛି ବୋଲି, ତାହେଲେ କାଲି ମୋ ଶାଶୁ ଯଦି ମତେ ଏମିତି କହିବ? ଯେମିତି ଝିଅକୁ ଦେଖୁଛ, ସେମିତି ବୋହୂକୁ ଦେଖ। ବୋହୂର କର୍ତ୍ତବ୍ୟ ରୋଷେଇବାସ କରିବା ବୋଲି। ସେ ରୋଷେଇ କରୁଛି, ଘର କାମ କରୁଛି, ତମେ ଆଟଲିଷ୍ଟ ଭଲ କହିବ, ଜଣେ ଭଲ କରୁଛି, ଭଲ ରୋଷେଇ ହେଇଛି। ଭାଉଜ ଭଲ କରିଥିଲେ ତମେ କହିବ। ତ ଝିଅ ଆଉ ବୋହୂ ଭିତରେ ପାର୍ଥକ୍ୟ ଦେଖନି, ମୁଁ କହୁଛି ମାମା, ହେଲା? ମତେ ଯେତିକି ଭଲ ପାଉଛ, ତାଙ୍କୁ ବି ସେତିକି ଭଲ ପାଅ। ଠିକ କହିଲୁ ତୁ। ସତରେ ତୁ ମୋ ଝିଅ ସିନା, ତୁ ମୋ ଆଖି ଖୋଲିଦେଲୁ। ଝିଅ ଆଉ ବୋହୂ ଭିତରେ ପାର୍ଥକ୍ୟ କରିବା କଥା ନୁହଁ। ମୁଁ ଯେମିତି ତାକୁ ତାନା ମାରୁଛି, ସତରେ ତତେ ବି ତୋ ଶାଶୁ ତାନା କାହିଁ ନ ମାରିବ, ତତେ କିଛି ମୁଁ ଶିଖେଇନି ବୋଲି? ସିଏ ବି ତ ଗୋଟେ ଝିଅ, ସିଏ ବି ତ କାହା ଘରୁ ଆସିଛି, ତୁ ବି ତ କାହା ଘରକୁ ଯିବୁ। ସତରେ ତୁ ମୋ ଆଖି ଖୋଲିଦେଲୁ। ବହୁତ ବଡ଼ ଭୁଲ ମୁଁ କରୁଥିଲି ସତରେ, ସବୁବେଳେ ତାକୁ ତାନା ମାରୁଥିଲି, ତାକୁ କହୁଥିଲି। ଆଜି ମୋ ଝିଅ ମୋ ଆଖି ଖୋଲିଦେଲା ଯେ ବୋହୂ ଆଉ ଝିଅ ଭିତରେ ପାର୍ଥକ୍ୟ କରିବା କଥା ନୁହଁ। ଯେତିକି ହକ୍ ଝିଅର ଅଛି, ସେତିକି ହକ୍ ବୋହୂର ବି ଅଛି। ମୋର ଭୁଲ ହେଇଯାଇଛି ଲୋ। ନାଇଁ ମା, ଆପଣ ବଡ଼, ଆପଣ କ'ଣ ମୋତେ ଭୁଲ ମାଗୁଛନ୍ତି? ହଁ, ସେମିତି କ'ଣ ହୁଏନି ଘର କରି? ସତରେ ଲୋ, ତୁ କେତେ ମୁଁ ତତେ କହେ ତତେ। ଆପଣମାନଙ୍କୁ ଏ ବୋହୂ ଆଉ ଝିଅ ଭିତରେ ପାର୍ଥକ୍ୟଟା କେମିତି ଲାଗିଲା, ମୋତେ କମେଣ୍ଟ ମାନେ ସିଓର ଜଣେଇବେ। ଆପଣଙ୍କୁ ମୋ ଷ୍ଟୋରିରୁ ଯଦି କିଛି ଶିକ୍ଷାରେ ମିଳୁଛି, ତ ଆପଣ ମୋତେ ସିଓର ମୋ ଭିଡ଼ିଓକୁ ସେୟାର କରିବେ। ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।